ଆରେ ଭୂତିଆଲା ହଁ କଣ କଣ କହ? ଆଉ କଣ ଆଜି ଦିନରେ ସାରା କୁଆଡେ ଯାଇଥିଲୁ? କଣ ଘଟଣା କଣ ହେଲା? ଆରେ ଆଜି ଯାଇଥିଲି ବିଲୁକୁ। ବହୁ ପରିଶ୍ରମ ମାନେ ବର୍ଷା ନାହିଁ, ତାପରେ ବର୍ଷା ନହବାକୁ ବାଧ୍ୟ ହେଇକିରି କଳରେ ପାଣି ମଡେଇକିରି ବିଲ ତକ ସବୁ ଫୁଲ କରିଦେଲି। ଓହୋ, ସେଥିପାଇଁ ଆଜି ଗୋଟେ ମିଟିଂ ବି ସ୍କୁଲରେ ଥିଲା। ହଁ ଆଜି ଯାଇପାରିଲିନି ପରା, ମିଟିଂ ଟା ଯାଇପାରିଲୁ ଆଟେଣ୍ଡ ଆଉ। କରିପାରିଲିନି। ଆଉ କଣ କରିବି, ବାଧ୍ୟ ହେଇକିରି 4-5ଟା ଲୋକ ଯାଇଛନ୍ତି, କେମିତି ଆଟେଣ୍ଡ କରିବି? ଏମିତି କରାଇବାକୁ ଠିକ ପଡୁଛି। ନାଇଁ ନାଇଁ ଠିକ ଅଛି। ସେ ଯାହା ଆରେ ବିଲ ଚାଷ ନା, ଚାଷ କର କାମ ତର ମଣିଷ ମୁଖ। ଚାଷ କାମ ହଉ, ଚାଷ କାମ ପରେ ଦେଖିବା କଣ ହଉଛି ତାପରେ। ଆଉ ଏମିତି ସବୁ ଘଟଣା ଚାଲିଥିଲା ଆଉ। ତାହେଲେ କାଲି ଗୋଟେ ବିଲ ରୁଆଟା ହବ। କାଲି ବିଲ ରୁଆଟା ହବ। ଗୋଟେ ମକର ମକର ଚାଉଳଟା ହବ। ମକର ଚାଉଳ ଗୋବର ଟିକେ ହବ। ମକର ଚାଉଳ ଛେନା ଫେନା ଟିକେ ପଡିକିରି, କଦଳୀ କ୍ଷୀର ପଡିକିରି ଗୋଟେ ଲଙ୍ଘା ଭଳିଆ ଗୋଟେ ମକର ମକର ଚାଉଳଟା ଚାଉଳଟା ହବ। ଆରେ ଆମେ ପୁରା ପୁରୁଣା ଚାଷୀ, କଣ ଆମେ କଣ ଭାବୁଛୁ କଣ କି ଆମର ବିଲ ନାହିଁ ନା ଆମେ କହୁଛି ବିଲ କରିବାକୁ ଏପଟେ ଆମେ ସେଟା ବିଲ କରୁନୁ ବୋଲି ଆମର ପୁରୁଣା ଚାଷୀ। ଆମ ବିଲ ବାରିରେ ବଡ ବଡ ଧାନ ଗଦା ଆସିକି ବସେ। ଦୁନିଆ ସବୁବେଳେ ମାଇ ବି ରୋଇବାକୁ ଯାଆନ୍ତି, ଯୋଉ ଯାଉଛନ୍ତି ଲଙ୍ଘା ମାଇ ବି ଯାଆନ୍ତି। 15, 20, 30 ମାଇ ବି ବିଲ ରୁହନ୍ତି। ବିରାଟ ବଡ ତସଲାର ହେଇଥିବ ମକର ଚାଉଳ ହବ। ସେଠି ସମସ୍ତେ ଖାଇବେ, ପୁଣି ଘରକୁ ଆସିବ ବଣ୍ଟା ହବ ଘରେ। ପୁରୁଣା କାଳିଆ ଆମ ସମୟରେ ହେଇଛି, ପୁରୁଣା କଥା କଣ। ଆମେ ନିଜେ ଆମକୁ ସେତେବେଳେ କଣ ବିଲ ହଉଥିଲା 5 ଏକର 6 ଏକର ବଡ କାଙ୍ଗେଲାରେ ରହୁଥିଲା। ଏଇ କମ ବିଲ ବାରିକି ଆଉ କିଏ ଯାଉଛି? ତୁ ଏଇଠି କହୁଛୁ ତ କଣ ଭୂତିଆନା ଯାଉନା? ମୁଁ ଦେଖୁଛି କଷ୍ଟ କାମ ଏପଟେ ତ କଷ୍ଟ ହେଲେ ବି ଚାଷ କାମଟା କରିବ ନା। ଚାଷ କାମଟା ଚାଷଟା ଜଗ ସବୁ କରିବ, ଚାଷଟାକୁ ଜଗିବ। ଚାଷ ଆଉ ତାପରେ ଯାହା କାମ କରୁଛ କରେ, ତାହେଲେ ଭୂତିଆନା ଚାଷଟାକୁ ଜଗିବ ଆଗ। ଆରେ ଅର୍ଜୁନ, ଭାତ ଥିଲେ ସବୁ କିଛି ଅଛି। ବେଳା ପଇଲେ ଶାଗ ମୁଗ କରିକିରି ଖାଇପାରିବ, କିନ୍ତୁ ଚାଷ ଯଦି ନ କରିବ କେତେ କିଣିକିରି ଖାଇବ? ଚାଷ କଲେ ଏଇ ଯୋଉ ଭାତଟା ଯୋଉ ହସିବନି, ଯୋଉ ପଖାଳ ଭାତଟା ହବ, ସେ ସକାଳୁ ଭଜାଟା ଭାଜିକିରି ଲେବୁ ଲୁଣ ପକେଇ ଚକୁଟିକି ଯଦି ଖାଇଦେଲୁ, ପୁରା ଆରାମରେ ପେଟକୁ ଯିବ। ଆଉ ଏଇ ଯୋଉ ଚାଷ ଲୋକ ଯୋଉ ଏଇ ଯୋଉ ଚାଉଳ କଣ୍ଟ୍ରୋଲ ଚାଉଳ ମିଳୁଛି, ସେ ପଖାଳ ବାଗ ଲଉନି, ବୁଝିଲ। ସେତେବେଳେ ପଖାଳ ଚାଷ ପଖାଳ ଖାଇଦବ ମାନେ ପୁରା 2-3ଟା ଯାଏ ପଖାଳ ଖାଇଦେଇ ବିଲକୁ ପଳୁ। ବିଲରେ ଖାଲି ପଖାଳକୁ ଯୋଉ ଆଳୁ ଚକଟାକୁ ଏଇ ଯୋଉ କୋଳି ଘୋଟା, ସେଠି ଚକଟା ହେଇକି ଯୋଉ ଭାତଟା ମରା ହେଇଯିବ ନା। ସେତେବେଳେ କଣ କହିଲୁ, ବିଲ ମାନଙ୍କୁ ଯୋଉ ପାଣି ମାରିଲା ବେଳେ ସବୁ ଦେଖିବୁ ମାଛ ସବୁ ଯାଉଥିବେ, ଗୁଣ୍ଡ ମାଛ ଗୁଣ୍ଡ ମାଛ, ମହୁରାଳି, କେରାଣ୍ଡି, ୟାକୁ ଯଦି ଆଣି ଶୁଖେଇ ଗୋଟେ ଧୁଆ ଶୁଖୁଆ କରିକିରି ସକାଳୁ ସେଇ ଟାଇମରେ, କୋଉ ଟାଇମରେ ସେଇ ଟାଇମରେ ହବ, ଫେଣି ସେଇ ଚତୁର୍ଥୀ ମାସିଆକୁ ସେ ଜିନିଷ ବାହାରିବ। ଏଇ ଚାଷ ଧାନ କଟା ଯାଉ ନା ପିଆଜରେ ବି ହବନି କି ପଖାଳଟା ବାଡେଇ ଦେଇକିରି ବିଲ କାମ ଭଳିଆ ମଜା। ଆଜିକାଲି ଆଉ ବିଲ କାମ କରିବାକୁ, ଏପଟେ ବିଲ କାମ କରିବୁ, ଏପଟେ ସାଇଡ କାମ, ଏପଟେ ହଜାରେ ସବୁ ପରେ ଚାଷ ଚାଷଟା ଚାଷ ଛାଡି ଦେଇକି ଆଉ ଯାହା କରୁଛୁ ଚାଷ ଜଗେ।